ପୂର୍ବ ବିଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସ ବହିରେ ଥିବା ଧାତୁ ଓ ଅଧାତୁ ସମ୍ପର୍କିତ ଅମ୍ଳରାଜ କ'ଣ ବୁଝିବା, ମାଗ୍ନେସିୟମ କ୍ଲୋରାଇଡ଼ର ଯୌଗିକ କିପରି ଗଠିତ ହୋଇଥାଏ ସେ ସମ୍ପର୍କରେ ଜାଣିବା। ଏକ ନମ୍ବର ପ୍ରଶ୍ନଟି ରହିଛି, ଅମ୍ଳରାଜ କହିଲେ ଆମେ କ'ଣ ବୁଝିବା। ଅମ୍ଳରାଜ ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ 3:1 ରେ ଏକ ମିଶ୍ରଣ, ଅର୍ଥାତ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ 3 ଗୁଣ ହେଲେ ଗାଢ଼ ନାଇଟ୍ରିକ୍ ଅମ୍ଳ ଏସିଡ୍ ହେବ 1 ଗୁଣ। ସେହିପରି ଏହି 2 ଅମ୍ଳ ମଧ୍ୟରୁ କୌଣସି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ, କିନ୍ତୁ ଅମ୍ଳରାଜ ସୁନାକୁ ଦ୍ରବୀଭୂତ କରିପାରେ। ସେହିପରି ଅମ୍ଳରାଜ ଏକ ଭଲ ସଂଖ୍ୟାରକ ଧୂମଶୀଳ ତରଳ ଏବଂ ଅମ୍ଳ କେତୋଟି ବିଜାରକ ମଧ୍ୟରୁ ଅନ୍ୟତମ ଅଟେ। ତେଣୁ ଅମ୍ଳରାଜ କହିଲେ କ'ଣ ଆମେ ଜାଣିପାରିଲେ। ସେହିପରି 2 ନମ୍ବରରେ ଏଠି ପ୍ରଶ୍ନଟି ରହିଛି, ମାଗ୍ନେସିୟମ କ୍ଲୋରାଇଡ୍ ଯୌଗିକ କିପରି ଗଠିତ ହୁଏ ବୁଝିବା। ମାଗ୍ନେସିୟମ କ୍ଲୋରାଇଡ୍ ଏକ ଆୟୋନିକ ଯୌଗିକ, ଏଥିରେ ମାଗ୍ନେସିୟମ ଧାତୁରୁ କ୍ଲୋରିନ୍ ଅଧାତୁକୁ ଇଲେକ୍ଟ୍ରୋନ୍ ସ୍ଥାନାନ୍ତରଣ ଘଟିଥାଏ। ମାଗ୍ନେସିୟମ ଧାତୁର ଇଲେକ୍ଟ୍ରୋନ୍ ସଂଖ୍ୟା ହେଉଛି 12। ଏହାକୁ ସଜାଇ ରଖିଲେ କେ ସେଲ୍ରେ 2 ଏଲ୍ ସେଲ୍ରେ 8 ଏମ୍ ସେଲ୍ରେ 2 ଇଲେକ୍ଟ୍ରୋନ୍ ରହିବ। ତେଣୁ ଏହାର ବହିସ୍ଥ କକ୍ଷରେ ଥିବା 2 ଇଲେକ୍ଟ୍ରୋନ୍କୁ ଦାନ କରିବା ଦ୍ୱାରା ଏହା Mg2+ ଆୟନରେ ପରିଣତ ହେବ। ସେହିପରି ମାଗ୍ନେସିୟମ ତ୍ୟାଗ କରିଥିବା ଇଲେକ୍ଟ୍ରୋନ୍ 2କୁ 2 କ୍ଲୋରିନ୍ ପରମାଣୁ ଗ୍ରହଣ କରିବା ଦ୍ୱାରା MgCl2 ଅଣୁ ଗଠିତ ହୋଇଥାଏ, ମାଗ୍ନେସିୟମ କ୍ଲୋରାଇଡ୍ ଅଣୁ ଗଠିତ ହୋଇଥାଏ। ଏଠାରେ ଆମେ ବୁଝିବା, ମାଗ୍ନେସିୟମ ତ୍ୟାଗ କରିଥିବା ଇଲେକ୍ଟ୍ରୋନ୍ 2କୁ 2 କ୍ଲୋରିନ୍ ପରମାଣୁ ଗ୍ରହଣ କରିବା ଦ୍ୱାରା ମାଗ୍ନେସିୟମ କ୍ଲୋରାଇଡ୍ ବା MgCl2 ଅଣୁ ଗଠିତ ହୋଇଥାଏ। ତେବେ ମାଗ୍ନେସିୟମ କ୍ଲୋରାଇଡ୍ ଯୌଗିକ ଏହିପରି ଭାବରେ ଗଠିତ ହୋଇଥାଏ। ତେଣୁ ଆଜି ଆମେ ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସ ବହିରେ ଥିବା ଧାତୁ ଓ ଧାତୁ ସମ୍ପର୍କିତ 1 ନମ୍ବର 2 ନମ୍ବର ପ୍ରଶ୍ନକୁ ବୁଝିଲେ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ଓ ଉତ୍ତରକୁ ଆମେ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।